ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଆମଲା ଆଚାର। ତ ଆମଲା ଆଚାର ବନେଇବା ପାଇଁକି ମୁଁ ଏଠି ପୁରା ଫ୍ରେଶ୍ ଆମଲା ନେଇଛି ଆଉ ତାକୁ ଷ୍ଟିମ୍ କରିବା ପାଇଁକି 10 ମିନିଟ୍ ଛାଡ଼ି ଦେଇଛି। ଆଉ ସେ ଷ୍ଟିମ୍ ହେଇସାରିଲା ପରେ ତା ଉପରେ ମୁଁ ଯେତିକି ଆବଶ୍ୟକ କଞ୍ଚା ଲଙ୍କା ନେଇଛି, ଆପଣମାନେ ଯେମିତି ରାଗ ଖାଉଥିବେ ସେମିତି ନେଇପାରିବେ, ଅଧିକା କଞ୍ଚା ଲଙ୍କା କି କମ୍ କରିପାରିବେ। ତ ମୁଁ ସେଇଠି କଞ୍ଚା ଲଙ୍କା କ'ଣ ଗ୍ୟାସ୍ ବନ୍ଦ କରିଦେଇଛି। ବାସ୍, ଲଙ୍କାକୁ ଖାଲି ଉପରେ ପକେଇକି ଘୋଡ଼େଇକି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ସେଇଥିରେ ଲଙ୍କା ଯାହା ସିଝିବ। ଆଉ ତାପରେ ମୁଁ ଏଠି ଖରାରେ ବସିକି ଲଙ୍କାକୁ ସବୁ ଦୁଇ ଦୁଇ ପିସ୍ କରିଦେଉଛି, ଯେହେତୁ କଇଁଚିରେ ତାକୁ କାଟୁଛି, କାହିଁକିନା ହାତରେ କାଟିଲେ ବହୁତ ରାଗ ଅଛି ଏ ଲଙ୍କା, ସେଥିପାଇଁ ମୁଁ କମ୍ ନେଇଛି। ତ ତାପରେ ଆମଲାକୁ ସବୁ ପୁରା ଛଡ଼େଇ ନେବା, ମଞ୍ଜି କାଢ଼ିଦେବା, ତାକୁ ପାଖୁଡ଼ା ପାଖୁଡ଼ା କରିଦେଇକି ହାଲକା ସେ ଆମେ ଯଦି 10 ମିନିଟ୍ ସିଝାଉଛନ୍ତି, ସେ ବଢ଼ିଆ ସେ ପୁରା ବାହାରିଯିବ, ପାଖୁଡ଼ା ପାଖୁଡ଼ା ହେଇଯିବ। ତ ସେଠିକି ମୁଁ ବସି ପଡ଼ିଛି ଆଉ ତାକୁ ମୁଁ କ'ଣ କରିବି ନା ଖରା ଟିକେ ଦେବି, କାହିଁକି ନା ଆମଲା ମାନେ ଆଚାରର ସବୁଠୁ ଶତ୍ରୁ ହେଲା ପାଣି। ତ ପାଣି ଯଦି ଟିକେ ରହିଯାଉଛି, ଆଚାର ପୁରା ଖରାପ କରିଦେବ। ସେଥିପାଇଁ ମୁଁ ତାକୁ 2-3 ଘଣ୍ଟା ଖରାରେ ଏମିତି ଟିକେ ଶୁଖେଇ ଦେଉଛି। ଆଉ ତା ପାଣି ପୁରା ଶୁଖିଗଲା ପରେ ତାପରେ ଆମେ ଆଚାର ପ୍ରିପାରେସନ୍ କରିବା। ଏଠି ମୁଁ ଆଚାରର ମସଲା ପାଇଁକି ନେଇଛି 2 ଚାମଚ ପାନ ମଧୁରୀ ଆଉ 1 ଚାମଚ କଳା ସୋରିଷ ଆଉ 2 ଚାମଚ ଧଳା ସୋରିଷ, ହାଫ୍ ଚାମଚ ମୁଁ ନେଇଛି ମେଥି। ଆପଣ ଚାହିଁଲେ ଫୁଲ୍ ଚାମଚ ବି ନେଇପାରିବେ। ତାପରେ ମୁଁ ଏଠି 1 ଚାମଚ ଜିରା ନେଇଛି ଆଉ ଧଣିଆ 2 ଚାମଚ ନେଇଛି। ତାକୁ ହାଲକା ଟିକେ ଫ୍ରାଏ କରିବା, ବେଶୀ କଢ଼ା କରିକି କରିବାନି, ପିତା ଲାଗିବ। ତ ହାଲକା ଟିକେ ଫ୍ରାଏ କରିକି ତାପରେ ଗ୍ୟାସ୍ ଜଷ୍ଟ ବନ୍ଦ କରିଦେଇକି ତାପରେ ଖାଲି ଜୁଆଣି ଟିକେ 1 ଚାମଚ ଦେବା। ଜୁଆଣି ପ୍ରଥମରୁ ଭାଜିବାନି, ସେଇଟା ଟିକେ ତା'ର ବାସ୍ନା ପଳେଇବ। ଅଧିକା ସମୟ ଭାଜିଲେ ତା'ର ବାସ୍ନା ପଳେଇବ। ସେଇଟା ଖାଲି ନର୍ମାଲ୍ ଟିକେ ଗରମ ହେବା ଦରକାର। ତ ସେଥିପାଇଁ ଲାଷ୍ଟରେ ମୁଁ ଜୁଆଣିକୁ ଆଡ଼୍ କରିଛି। କରିକି ତାକୁ ଟିକେ ଗୋଳେଇକି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଛାଡ଼ି ସାରିଲା ପରେ ତାପରେ ଥଣ୍ଡା ହେଇସାରିଲେ ମୁଁ ତାକୁ ଦରଦରା ଭଳିଆ ପାଉଡ଼ର ବନେଇବି। ପୁରା ପାଉଡ଼ର ବନେଇବି ନାହିଁ, ପୁରା ପ୍ଲେନ୍ ପାଉଡ଼ର, ଖାଲି ହାଲକା ଯେମିତି ଦରଦରା ଥିବ, ତ ସେମିତି ପାଉଡ଼ର ହିଁ ବନେଇଦେବି। ତାପରେ ଆଚାରର ପ୍ରିପାରେସନ୍ କରିବା। ଆମଲା ସିଜନ୍ ଯେହେତୁ ଚାଲିଛି, ଆମେ ଷ୍ଟୋର୍ କରିକି ଆଚାର ରଖିପାରିବା, କାହିଁକିନା ଆମଲା ଆମ ଦେହ ପାଇଁ ବହୁତ ବେନିଫିଟ୍, ତ ସମସ୍ତେ ଜାଣିଥିବେ। ଜୁସ୍ କରିକି ବି ପିଇପାରିବା, କ୍ୟାଣ୍ଡି ବନେଇକି ବି ରଖିକି ଖାଇପାରିବା, ଆଚାର ବନେଇକି ବି ଖାଇପାରିବା। ଆଉ ଯଦି ଆପଣମାନେ କୌଣସି ପ୍ରୋସେସ୍ ଜାଣିଥିବେ, କେମିତି କ'ଣ ବନେଇକି ଖାଇହେବ ଆଉ, ତ ମୋତେ କମେଣ୍ଟରେ ନିହାତି ଜଣାଇବେ, ମୁଁ ବି ଟ୍ରାଏ କରିବି। ତ ଚାଲନ୍ତୁ, ଦେଖନ୍ତୁ ମୋର ଏଠି ମସଲାକୁ ଦେଖନ୍ତୁ। ମୁଁ ପୁରା ପାଉଡ଼ର କରିନାହିଁ, ଟିକେ ଦରଦରା ରଖିଛି। ଆଚାରରେ ଟିକେ ଦରଦରା ରଖିଲେ ନା ପୁରା ବାସ୍ନାଟା ତା'ର ବାହାରେ ଆଉ ବଢ଼ିଆ ହିଁ ଟେଷ୍ଟ ଲାଗେ। ଆଉ ମୁଁ ଯେଉଁ ଆମଲାକୁ ଏଠି ଶୁଖେଇକି ରଖିଥିଲି, ତାକୁ ଦେଖନ୍ତୁ, ଟିକେ ମାନେ କଲର୍ ଟିକେ ଅଲଗା ହେଇଯାଇଛି ତା'ର, କିନ୍ତୁ କିଛି ବି ଅସୁବିଧା ନାହିଁ। କିନ୍ତୁ ବଢ଼ିଆ ସେ ତା'ର ପାଣି ଯେମିତି ତା ଦେହରେ ଜମା ଲାଗିନାହିଁ। ଦେଖନ୍ତୁ, ପୁରା ଶୁଖିଯାଇଛି। ତ କଞ୍ଚା ଲଙ୍କା ବି ସେମିତି ଶୁଖିଯାଇଛି, ଟିକେ ରାଗ କମିଯାଇଥିବ ମୋତେ ଲାଗୁଛି। ବହୁତ ହି ରାଗ ଲଙ୍କା ଏଇଟା, ସେଥିପାଇଁ ମୁଁ ଅଳ୍ପ ଆଡ଼୍ କରିଛି। ତ ଏଠି ମୁଁ ତେଲ, ସୋରିଷ ତେଲ ଗରମ କରିଦେଉଛି। ଧୂଆଁ ଉଠିବା ପର୍ଯ୍ୟନ୍ତ ଗରମ କରିକି ତାପରେ ତାକୁ ଥଣ୍ଡା କରିଦେବା। ପୁରା ଥଣ୍ଡା କରିଦେଇକି ତାପରେ ଆଚାର ପାଇଁକି ନେବା। ଆଉ ଆଚାର ଏଠି ମୁଁ ସବୁ ଗୁଣ୍ଡ ମସଲା ନେଉଛି, ଲୁଣ ଯେତିକି ଆବଶ୍ୟକ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ଟିକେ ନେଇଛି, ଟିକେ କଲର୍ ଭଲ ଆସିବ। ଆପଣ ଯଦି ଚାହିଁବେ, କାଶ୍ମୀରୀ ଗୁଣ୍ଡ ନ ଦେଇକି ବି ନର୍ମାଲ୍ ଆମର ଲଙ୍କା ଗୁଣ୍ଡ ଦେଇପାରିବେ। ବାସ୍, ସେସବୁ ଦେଇକି ମୁଁ ତାକୁ ଟିକେ ବଢ଼ିଆ ସେ ଗୋଳେଇ ଦେଉଛି। ଆଉ ହେଙ୍ଗୁ ଟିକେ ଦେବି। ହେଙ୍ଗୁ ଟିକେ ଦେଲେ ତା'ର ବାସ୍ନାଟା ବଢ଼ିଆ ଆସିବ, ଆଚାର ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ। ଆଉ ଭିନେଗାର ମଧ୍ୟ 2 ଟେବୁଲ୍ ସ୍ପୁନ୍ ଦେବି, କାହିଁକିନା ଭିନେଗାର ଦେଲେ ଆଚାର କୁହନ୍ତି ବହୁତ ଦିନ ପର୍ଯ୍ୟନ୍ତ ରହିବ। ମୁଁ ବି ଦିଏ ଆଚାରରେ ସବୁ, ତ ଆପଣମାନେ ଚାହିଁଲେ ଦେଇପାରିବେ। ମୁଁ ଏଠି ହେଙ୍ଗୁ ଦେଇଛି, ବେଶୀ ଦେଇନାହିଁ, ବାସ୍ 1 ଟି ସ୍ପୁନ୍ ଭଳି। ସେତିକି ଦେଇକି ତାକୁ ଟିକେ ବଢ଼ିଆ ସେ ଗୋଳେଇ ଦେବା। ପ୍ରଥମେ ଆଗେ ତେଲ ଦେବାନି, ପ୍ରଥମେ ମସଲା ଗୁଡ଼ାକ ତାକୁ ବଢ଼ିଆ ସେ ଗୋଳେଇ ଦେବା। ସେ ମସଲା ଗୁଡ଼ା ପ୍ରଥମେ ବଢ଼ିଆ ସେ ଗୋଳେଇ ହେଲେ କୋଟିଂ ହେଇଯିବ। ତାପରେ ଆମେ ଯେଉଁ ପାଉଡ଼ର ରଖିଥିଲେ ବନେଇକି, ତ ତା ଦେହରୁ ମୁଁ ଅଳ୍ପ ଅଳ୍ପ କରି ଦେଉଛି, କାହିଁକିନା ଅଧିକା ହେଇଗଲେ, ମସଲା ବି ଅଧିକା ହେଇଗଲେ ଭଲ ଲାଗିବନି। ତ ଅଳ୍ପ ଅଳ୍ପ କରି ଦେଉଛି, ପୁଣି ଦରକାର ପଡ଼ିଲେ ମୁଁ ନେଇପାରିବି। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ପୁରା ଗୋଳେଇ ଦେଇଛି ୟାକୁ। ଆଉ ଏଠି ଭିନେଗାର ଦେଇଦେଇଛି, ଯେମିତିକି କହିଥିଲି ଆପଣଙ୍କୁ, ଭିନେଗାର 2 ଟେବୁଲ୍ ସ୍ପୁନ୍ ଭଳି ଦେଇଛି। ଦେଇକି ତାକୁ ମଧ୍ୟ ବଢ଼ିଆ ସେ ଗୋଳେଇ ଦେବା ଆଉ ହାତ ଲଗେଇବାନି ଜମା ବି। ପ୍ରଥମେ ଷ୍ଟାର୍ଟ ହେଇଗଲା ମାନେ ଆଚାର ବନେଇବା, ତ ହାତ ଆମେ ବିଲକୁଲ ବି ଆମ ହାତ ଲଗେଇବାନି, ନହେଲେ ଆଚାର ଖରାପ ହେଇଯାଏ। ତ ଚାମଚ ୟୁଜ୍ କରିବା। ଆଉ ଏଠି ତେଲ ଜଷ୍ଟ ନଖ ଉଷୁମ ଟିକେ ଥିଲା, ମୁଁ ଏଠି ଅଳ୍ପ ତେଲ ଦେଇକି ଗୋଳଉଛି। ପୁଣି ଲାଷ୍ଟରେ ଡବାରେ ଯେତେବେଳେ ଭର୍ତ୍ତି କରିକି ରଖିବେ, ସବୁତକ ତେଲ ଦେଇଦେବା। ଏଠି ମୁଁ ଅଳ୍ପ ଦେଇକି ତାକୁ ଗୋଳେଇ ଦେଉଛି, ଯେମିତି ମସଲା ଗୁଡ଼ାକ ସବୁ ଆମ୍ଲାରେ ପୁରା ବଢ଼ିଆ ସେ ଲାଗିଯିବ। ଏଠି ମୋତେ ଲାଗୁଥିଲା କି ଆଉ ଟିକେ ମସଲା ଦରକାର, ତ ମୁଁ ସେଠି ମସଲା ଆଉ ଟିକେ ଦେଇଛି। ତ ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ଦେଇଛି। ଏବେ ବି ପାଟିରୁ ଲାଳ ଆସିଯାଉଛି ନା ଦେଖିଲା ବେଳକୁ। ତ ଆଚାର ବନେଇ ସାରିଲା ପରେ ନା ଆପଣ ଜଷ୍ଟ ବି ଖାଇପାରିବେ, କିନ୍ତୁ ଯେହେତୁ ସୋରିଷ ପଡ଼ିଛି, ସୋରିଷଟା ଟିକେ ପିତାଳିଆ ଲାଗିବ, କିନ୍ତୁ ଖାଇ ହେବ। ନହେଲେ ଆପଣ 2-3 ଦିନ ପରେ ତାକୁ ସେମିତି ରଖିବେ, 2-3 ଦିନ ପରେ ଆପଣ ଖାଇପାରିବେ, ଯେଉଁଥିରେ ଚାହିଁବେ ସେଇଥିରେ ଖାଇପାରିବେ। ତ ଏମିତି ଥିଲା ମୋର ଆମ୍ଲା ଆଚାର ବନେଇବାର ପ୍ରୋସେସ୍। ଭଲ ଲାଗିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟରେ ମତାମତ ନିହାତି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।